ଅଁଳାଡିହାରେ ଶ୍ରୀରାମ ନବମୀ ପୂଜା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇବସି ଗ୍ରାମ ପଞ୍ଚାୟତର ଅଁଳାଡିହାରେ ପ୍ରଭୁ ଶ୍ରୀରାମଙ୍କ ରାମନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ରାମନବମୀ ପୂଜା କାର୍ଯ୍ୟରେ ଗ୍ରାମର ନୀଳାମ୍ବର ମହାନ୍ତ, ରମେଶ ଚନ୍ଦ୍ର ମହାନ୍ତ, କୈଳାସ ମହାନ୍ତ, ପୁରମ୍ବର ମହାନ୍ତଙ୍କ ଦ୍ୱାରା ଯଥାବିଧି ଅନୁସାରେ ପୂଜା କାର୍ଯ୍ୟ ଆୟୋଜନ କରାଯାଇଥିଲା। ଏହି ପବିତ୍ର ସ୍ଥାନରେ ଏକ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ କେମିତି ରାମ ମନ୍ଦିର ଖୁବ୍ ଶୀଘ୍ର ନିର୍ମାଣ ହୋଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ରାମ ମନ୍ଦିର ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କ ରାମନବମୀ ଉତ୍ସବ ଆୟୋଜନ କରି ପୂଜା କାର୍ଯ୍ୟ କରାଯାଇଥିଲା। ଏହି ରାମନବମୀ ପୂଜା କାର୍ଯ୍ୟକ୍ରମରେ ଗ୍ରାମର ଅନେକ ରାମ ଭକ୍ତ ଏକତ୍ରିତ ହୋଇ ଉତ୍ସାହ ଆଉ ଉଦ୍ଦୀପନା ମଧ୍ୟରେ ପୂଜା କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏହି ପୂଜା କାର୍ଯ୍ୟକ୍ରମରେ ଗ୍ରାମର ଅନେକ ମା ଭଉଣୀ ଯୋଗଦେଇ ପ୍ରଭୁ ରାମଙ୍କ ଶରଣାପନ୍ନ ହୋଇଥିଲେ। ନିଜର ପ୍ରିୟ ଠାକୁରଙ୍କୁ ପୂଜା କରି ଖୁବ୍ ଆନନ୍ଦ ଉପଭୋଗ କରି ନିଜର ଭବିଷ୍ୟତ ଜୀବନକୁ ସୁଖମୟ କାମନା କରିଥିଲେ। ରାମନବମୀରେ ଅନେକ ସ୍ଥାନରେ ପ୍ରଭୁ ରାମଚନ୍ଦ୍ରଙ୍କ ରାମନବମୀ ଉତ୍ସବ ପାଳନ ହେଉଥିବା ବେଳେ ଅଁଳାଡିହାରେ ମଧ୍ୟ ଖୁବ୍ ଉତ୍ସାହ ସହକାରେ ରାମନବମୀ ଉତ୍ସବ ପାଳନ କରାଯାଇଛି। ଏହି ରାମନବମୀ ପୂଜା ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ହୋଇ ଖୁବ୍ ଶୃଙ୍ଖଳାର ସହିତ କରାଯାଇଛି। ଗ୍ରାମର ସମସ୍ତ ମା ଭଉଣୀ ପୂଜା କାର୍ଯ୍ୟରେ ଯୋଗଦେଇ ଏହି ପବିତ୍ର ସ୍ଥାନକୁ ଚଳଚଞ୍ଚଳ କରିଦେଇଥିଲେ। କେନ୍ଦୁଝର ପାଟଣାରୁ ବଳରାମ ସେଠୀଙ୍କ ରିପୋର୍ଟ, এবি ନ୍ୟୁଜ୍।